ମାନେ ଯୁଗ କେତେ ଓଲଟା ମାନେ ଯେ ପାଠଶାଠ ପଢ଼ିବ ସେ ସାଲୁଟ୍ ମାରିବ ନେତାଙ୍କୁ ଆଉ ସେ ଶଳା ଆଙ୍ଗୁଠା ଛାପେ ମାନେ ପୁରା ମୂର୍ଖ ସେମାନେ ଦେଶ ଚଳେଇବେ। ଦୁନିଆ କେଉଁଠି ପଡ଼ିଲା। ମୁଁ ଭାବିଥିଲି ଭାରତ ଆମର ବହୁତ ଆଗକୁ ଯିବ ଆଉ ମୋଦିଜୀ ଜିତିଲା ପରେ ବହୁତ ଉନ୍ନତି ହେବ ଆଉ ବହୁତ କିଛି ସେ କରିବେ ବି। କିନ୍ତୁ ଏମିତି ଧୀରେ ଧୀରେ ଦେଶ ପଳେଇବ ମୁଁ ଭାବିନଥିଲି କେବେ। ଏୟାର କ୍ୱାଲିଟି ଇଣ୍ଡେକ୍ସରେ ସବୁଠୁ କମ୍ରେ ଆଉ ପପୁଲେଟେଡ଼ ସିଟି ମାନେ କଣ୍ଟ୍ରିରେ ସବୁଠୁ ଅଧିକରେ ଆଉ ସବୁ ରେପିଷ୍ଟ ଯେତିକି ସବୁ ବିଜେପିରେ ମିଶୁଛନ୍ତି। କାହାକୁ ମୁଁ ବିରୋଧ କରୁନି, କେଉଁ ପାର୍ଟିକୁ ମୁଁ ଖରାପ କହୁନି, କିନ୍ତୁ ଯେଉଁଟା ରିଆଲିଟି ଆପଣମାନେ ବି ଚେକ୍ କରିପାରିବେ। ତାପରେ ଭୋଟ୍ ଚୋରି ଏଇଟା କ'ଣ ମିଛ? ନିଜେ ଇଲେକ୍ସନ୍ କମିଶନର ଯେଉଁ ଭଳିଆ ମାନେ ବକ୍ତବ୍ୟ ଦେଲା ଆଉ ଆମେ ସେ ସାଇଟ୍କୁ ଯାଇକି ବି ସେ ଡୁପ୍ଲିକେଟ୍ ଭୋଟର ଆଇଡ଼ିଟା ସର୍ଚ୍ଚ କଲେ ବି 10-15ଟା ଗୋଟେ ନାଁରେ 10-15ଟା ଭୋଟର ଆଇଡ଼ି ମାନେ କ'ଣ କିଛି ତ ଗୋଟେ ହେଉଛି ନା। ରାହୁଲ ଗାନ୍ଧୀ ମିଛଟା ତ ସବୁ କହିନି ନା, ଏତେ ବଡ଼ ପ୍ରେସ୍ କନଫରେନ୍ସ କରିକି ଏତେ ଲୋକଙ୍କୁ ବସେଇକି ଏତେ ଯଦି ଗୋଟେ ବଡ଼ ଖୁଲାସା କଲା ହେଟା ନୁହଁ। ଯଦି କିଏ ଗୋଟେ ଛୋଟ ଜୋକ୍ ମାରିଦେଲା ଛୋଟ ଜିନିଷଟା ହେଟାକୁ ବଡ଼ ହାଇଲାଇଟ୍ କରିବେ, କିନ୍ତୁ ଯଦି ଗୋଟେ ବଡ଼ ଇସ୍ୟୁ ହେଲା କି ରେପ୍ ହେଲା କି ବଡ଼କୁ ପାହାଡ଼ ତଡ଼ା ହେଲା କି ଜଙ୍ଗଲ କଟା ହେଲା ସେରାରେ କି କଥା ବି କହିବେନି। ଦେଶରେ ଖାଲି ହିନ୍ଦୁ ମୁସଲିମ୍ କରିକି ମାନେ ଝଗଡ଼ା କରି ଶିଖିଛନ୍ତି ଆଉ ତା ନାଁରେ ଖାଲି ଭୋଟ୍ ମାଗି ଶିଖିଛନ୍ତି, କିନ୍ତୁ କାମ ଜିରୋ, ସିଫିସିଏନ୍ସି ଜିରୋ। କ'ଣ ହେଲା ବେଟି ବଚାଓ ବେଟି ପଢ଼ାଓ, ସ୍ୱଚ୍ଛ ଭାରତ ଅଭିଯାନ ସବୁ କ'ଣ ହେଲା? ସବୁ ମାରି ଖାଇଲେ।